ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାର ଶେଷ ତାରିଖ ପାଖେଇ ଆସୁଛି। ଏପରି ସ୍ଥିତିରେ ସମସ୍ତ ଆୟକର ଦାତାମାନେ ଆଇଟିଆର୍ ଦାଖଲ କରିବାକୁ ସିଏ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ବିଶେଷଜ୍ଞଙ୍କ ସାହାଯ୍ୟ ନେଉଛନ୍ତି। କାରଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ସମୟରେ ଗୋଟିଏ ଛୋଟ ଭୁଲ କଲେ ଆପଣଙ୍କ ନିକଟକୁ ଆୟକର ବିଭାଗ ତରଫରୁ ନୋଟିସ୍ ଆସିପାରେ। ହଁ ଆଜ୍ଞା, ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଛି ଏଭଳି ଏକ ନୋଟିସ୍। ଖାଲି ନୋଟିସ୍ ଆସିଛି ତାହା ନୁହେଁ, ମାତ୍ର ଏକ ଟଙ୍କା ବିବାଦର ସମାଧାନ ପାଇଁ ତାଙ୍କୁ 50,000 ଟଙ୍କା ଫିସ୍ ଦେବାକୁ ପଡ଼ିଛି। ମାତ୍ର ଟଙ୍କାଟେ ପାଇଁ 50,000 ଟଙ୍କା ଖର୍ଚ୍ଚ ହୋଇଥିବା କଥା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି କିଛି ସତରେ ହୋଇଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଦିଲ୍ଲୀର ଜଣେ ବାସିନ୍ଦାଙ୍କୁ ସାମାନ୍ୟ 1 ଟଙ୍କାର ଟ୍ୟାକ୍ସ ବିବାଦ ପାଇଁ 50,000 ଟଙ୍କାର ଫିସ୍ ଦେବାକୁ ପଡ଼ିଛି। ଏଭଳି ଘଟଣାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅପୂର୍ବ ଜୈନ ନାମକ ଜଣେ ବ୍ୟକ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ 1 ଟଙ୍କା ଟ୍ୟାକ୍ସ ବିବାଦର ସମାଧାନ ପାଇଁ 50,000 ଟଙ୍କା ଦେଇଥିବା କହିଛନ୍ତି। ଏହି ଘଟଣାକୁ ଦେଖିଲେ ଭାରତରେ ଟ୍ୟାକ୍ସ ସିଷ୍ଟମ କିପରି ରହିଛି ତାହା ଜଣାପଡ଼ୁଛି। ଅପୂର୍ବ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ମୋତେ ନିକଟରେ ଇନକମ୍ ଟ୍ୟାକ୍ସର ଏକ ନୋଟିସ୍ ଆସିଥିଲା, ଯାହାକୁ ଦେଖିବା ପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଥିଲା। ଏଥିରେ ବିବାଦର ମୂଲ୍ୟ ମାତ୍ର 1 ଟଙ୍କା ଥିଲା। ଏହାର ସମାଧାନ ପାଇଁ ମୋତେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ 50,000 ଟଙ୍କା ଦେବାକୁ ପଡ଼ିଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକମାନେ ଘଟଣା ବିଷୟରେ ଜାଣିବା ପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ତେବେ ଅପୂର୍ବଙ୍କ ଏହି ଦାବି କେତେ ସତ କେତେ ମିଛ ତାହା ତ ଆମକୁ ଜଣାନାହିଁ, କିନ୍ତୁ ଏହି ସମୟରେ ଆୟକର ବିଭାଗ ଟ୍ୟାକ୍ସ ଦେବାକୁ ଥିବା ଲୋକଙ୍କ ପାଇଁ କଡ଼ା ଚେତାବନୀ ଦେଇଛି। ଟଙ୍କା ସଞ୍ଚୟ କରିବାକୁ, ମିଛ ଦାବି ସହିତ ରିଟର୍ଣ୍ଣ ଫାଇଲ୍ ନ କରିବାକୁ ବିଭାଗ କହିଛି। ଯଦି ଏଭଳି କିଛି କରି କେହି ବି ଧରାପଡ଼ନ୍ତି ତେବେ ଏହାର ପରିଣାମ ଗମ୍ଭୀର ହେବ। ଦୋଷୀକୁ ଜୋରିମାନା ଦେବାକୁ ପଡ଼ିବ ଏବଂ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।